ମାର୍ବଣରେ ହୋଇପାରନ୍ତି ସର୍ବହରା, କଳାକନା ବୁଲାଇପାରନ୍ତି ସାଇବର ଲୁଟେରା। ସଚେତନ କରାଇଲା କମିଶନରେଟ ପୋଲିସ, ସତର୍କ ନ ରହିଲେ ସବୁ ପରିଶ୍ରମ ହୋଇଯିବ ଫୁସ। ଲୁଟ ଟଙ୍କା ଫେରାଇଲା ପୋଲିସ, ଲୋକଙ୍କ ମୁହଁରେ ଫୁଟିଲା ହସ। ଆସିଲା ପାର୍ବଣ ଋତୁ, ଘରେ ଘରେ ହସ ଖୁସିର ମାହୋଲ। ହେଲେ ଆପଣଙ୍କ ହସ ଖୁସିରେ ଲାଗିପାରେ ସାଇବର ଲୁଟେରାଙ୍କ ନଜର। ଟିକେ ଅସାବଧାନତା ଆପଣଙ୍କ ସବୁ ଖୁସି ଛଡ଼ାଇ ନେଇପାରେ, ଏନେଇ ସତର୍କ କରାଇଛି କମିଶନରେଟ ପୋଲିସ। ପାର୍ବଣରେ ମାତିପାରନ୍ତି ସାଇବର ଲୁଟେରା, ତେଣୁ ଏହି ଦିନରେ ସାବଧାନ ରହିବାକୁ ରାଜଧାନୀବାସୀଙ୍କୁ ଅପିଲ କରିଛି କମିଶନରେଟ ପୋଲିସ। ଏହି ସମୟରେ ନିଜର ବ୍ୟାଙ୍କ ତଥ୍ୟ, ଡେବିଟ୍ ଓ କ୍ରେଡିଟ୍ କାର୍ଡ଼ର ତଥ୍ୟ, UPI ଟଙ୍କା ଦିଅନ୍ତୁ ନାହିଁ କି ଟଙ୍କା ସେୟାର କରନ୍ତୁ ନାହିଁ। ଠକାମିର ଶିକାର ହେଲେ ତୁରନ୍ତ 1939 କଲ୍ କରିବାକୁ ପରାମର୍ଶ ଦେଇଛନ୍ତି। ଆମେ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ କୌଣସି ଲୋଭର ବଶବର୍ତ୍ତୀ ନ ହୋଇ କୌଣସି ବ୍ୟାଙ୍କ ଆକାଉଣ୍ଟ ବା ଏମିତି କୌଣସି ସ୍କିମ୍ ଯେଉଁଟା ଆପଣଙ୍କୁ ପ୍ରମିସ୍ କରୁଛି ଗୋଟେ ଏବ୍ନର୍ମାଲି ହାଇ ଇଣ୍ଟରେଷ୍ଟ, ତାକୁ ଆପଣମାନେ ଦୟାକରି କ୍ଲିକ୍ କରନ୍ତୁ ନାହିଁ। କେହି ଯଦି ଆପଣମାନଙ୍କର କ୍ରେଡେନ୍ସିଆଲ୍ସ ମାଗୁଛି, ବ୍ୟାଙ୍କିଙ୍ଗ ୟୁଜର୍ ID, ATM କାର୍ଡ଼, କ୍ରେଡିଟ୍ କାର୍ଡ଼, ଏସବୁ କ୍ରେଡେନ୍ସିଆଲ୍ସ ଆପଣମାନେ ଦୟାକରି କାହାକୁ ସେୟାର କରନ୍ତୁ ନାହିଁ। 1930 କୌଣସି ସାଇବର ରିଲେଟେଡ୍ ଇସ୍ୟୁ ଯଦି ହେଉଛି ଇମିଡ଼ିଏଟଲି 1930 ରିପୋର୍ଟ କରିବେ। ସାଇବର ଲୁଟେରା ଶିକାର ହୋଇଥିବା ଲୋକଙ୍କୁ ଆଜି ସେମାନଙ୍କ ଲୁଟ୍ ହୋଇଥିବା ରାଶି ଫେରସ୍ତ କରିଛି କମିଶନରେଟ୍ ପୋଲିସ। ସାଇବର ଠକଙ୍କ କବଳରୁ ଟଙ୍କା ଫେରାଇ ଆଣି ଲୁଟ୍ର ଶିକାର ବ୍ୟକ୍ତିଙ୍କୁ ଚେକ୍ ହସ୍ତାନ୍ତର କରିଛି ପୋଲିସ। ବିଭିନ୍ନ ସ୍କିମ୍, ଇନ୍ଭେଷ୍ଟମେଣ୍ଟ ଏବଂ ଲୋନ୍ ଦେବା ଆଳରେ ଏମାନଙ୍କୁ ଠକି ନେଇଥିଲେ ସାଇବର ଠକ। ଆଉ ଏବେ ଠକଙ୍କ କବଳରୁ ଟଙ୍କା ଫେରାଇ ଆଣି ଲୋକଙ୍କୁ ଫେରାଇଛି ପୋଲିସ। ନିଜର କଷ୍ଟ ଅର୍ଜିତ ଧନକୁ ଫେରି ପାଇବା ପରେ ଲୋକଙ୍କ ମନରେ ଖେଳିଯାଇଛି ଖୁସିର ଲହର। ଆଶା ତ ସେମିତି ନଥିଲା, ବଟ୍ ମୁଁ ଯେହେତୁ ବହୁତ ଫାଇନାନ୍ସିଆଲ କ୍ରାଇସିସରେ ଥିଲି, ସେତେବେଳେ ପଇସା ମୋ ସେଇ ଆମାଉଣ୍ଟ ବି ମୋ ପାଇଁ ବହୁତ ଥିଲା, ମୁଁ ଭାବିଥିଲି ଯେ ହେଇଯିବ ବୋଲି, ତ ହେଇଗଲା। ଟେଲିଗ୍ରାମ ସଂସ୍ଥା ଜରିଆରେ ଡିଜିଟାଲ ଟ୍ରେଡ଼ରେ ମୁଁ ଟ୍ରେଡିଂ କରୁଥିଲି। ସେମାନେ କହୁଥିଲେ ଯେ ଆମେ 500 ଦେଲେ ସେ 1000 ଦେବେ। ଏଇଭଳିଆ ଏମିତି ଲୋଭରେ ଶିକାର ହେଇ 21 lakh ପର୍ଯ୍ୟନ୍ତ ଆମେ ଫସିଗଲୁ। 21 lakh 62 ଯାଇଛି ଆଉ ପାଇଛି 85,000। ଗତ 9 ମାସରେ ଭୁବନେଶ୍ୱର ସାଇବର ଥାନାରେ ରୁଜୁ ହୋଇଛି 3,660 ରିପୋର୍ଟ, ଯାହା ଆଜିର ଦିନରେ ବଢ଼ି ଚାଲିଥିବା ସାଇବର ଅପରାଧର ଭୟାବହତାକୁ ଦର୍ଶାଉଛି। 247 ମାମଲା ରୁଜୁ କରି ପୋଲିସ ତଦନ୍ତ କରିଥିବା ବେଳେ 68,79,850 ଟଙ୍କା ଠକେଇ ହୋଇଥିବା ଜାଣିବାକୁ ପାଇଥିଲା, ଯେଉଁଥିରୁ 11,86,74,643 ଟଙ୍କା ଫ୍ରିଜ୍ କରିବାରେ ସଫଳ ହୋଇଛି ପୋଲିସ। 1,08,00,000 ଟଙ୍କା ଲୁଟ୍ର ଶିକାର ବ୍ୟକ୍ତିଙ୍କୁ ଫେରସ୍ତ କରିଛି। 9 ମାସ ମଧ୍ୟରେ 24 ଠକଙ୍କୁ ଗିରଫ କରାଯାଇଥିବା ପୋଲିସ ସୂଚନା ଦେଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସଞ୍ଜୀବଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।